ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ହେଉଛି ପ୍ରଥମାଷ୍ଟମୀ ଶ୍ରୀମନ୍ଦିରରେ ପଢ଼ୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ ପୁରୀରେ ପହଞ୍ଚିଲା ଭାର ପୁଣି ରେକର୍ଡ଼ କଲା ଓଡ଼ିଶା ଶିଶୁ ଟିକାକରଣ କ୍ଷେତ୍ରରେ ପୁରା ଦେଶରେ ନମ୍ବର ୱାନ୍ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ା ହେଲା ଭଦ୍ରକ ଜିଲ୍ଲା କାର୍ଡ଼ ପାଇବେ ତିନି ଲକ୍ଷ ଛବିଶ ହଜାର ଶହେ ବୟାନବେ ହିତାଧିକାରୀ ଆଜିଠୁ ବଣ୍ଟନ ଆରମ୍ଭ ସାଂସଦ ଅପରାଜିତାଙ୍କ ମିଟିଂରେ ଗଣ୍ଡଗୋଳକୁ ନେଇ ଜୋର୍ ଧରିଛି ପ୍ରତିବାଦ ରାଜଧାନୀରେ ବିଜେପି କର୍ମୀ ଓ ପୋଲିସ ମହାମୁହି ଗୋଟିଏ ମହାମାରୀ ଥିଲେ ବିଭିନ୍ନ ଭାରିଏଣ୍ଟ ଦେଖାଯିବ ଭୟଭୀତ ହେବାର ଆବଶ୍ୟକତା ନାହିଁ କେବଳ ସତର୍କ ରହିବାକୁ ପଡ଼ିବ ଆଇସିଏମ୍ଆର୍ ବିଶେଷଜ୍ଞ ଅଣତିରିଶରେ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ ତିନିରୁ ବଡ଼ ବର୍ଷା ଓଡ଼ିଶାରେ ସମ୍ଭାବନା ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଛଅ ଘଣ୍ଟା ଧରି ଚାଲିଲା ପଚରା ଉଚରା ସରୁଣୀ ଟଙ୍କାର ହିସାବ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଘରୁ ନଗଦ ଏକଚାଳିଶ ଲକ୍ଷ ସତସ୍ତରୀ ହଜାର ଟଙ୍କା ଜବତ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ଭାରତ ରଷିଆ ମଧ୍ୟରେ ଏକୋଇଶତମ ଶିଖର ବାର୍ତ୍ତା ପାଇଁ ଛଅ ଡିସେମ୍ବରକୁ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି ଆସନ୍ତା ତିନି ମାସ ମଧ୍ୟରେ କରୋନା ନେବ ସାତ ଲକ୍ଷ ଜୀବନ ভাৰতক গত এপ্ৰিল মেৰ অৱস্থা পুনি ফেৰব ৰিপোৰ্ট ছেতিশ দিনপৰা আছিলা গুড আন্তৰ্জাতিক এয়াৰ ট্ৰাভেলা অনুমতি টুইটৰ চিদাম্বৰম প্ৰশ্ন অচানক ৰাজনাথ ৰামপ্ৰকাশ কল্যাণ সিংকু কাংকি দোষী কৰয়াৰ বজাৰপৰাই ব্লা ফ্ৰাইডে মাত্ৰ দুইঘণ্টাৰে চাৰে সাত লক্ষ কোটি টকা হৰাইলে নিবেশক ଏଣିକି ଏୟାର୍ଟେଲ୍ ମୋବାଇଲ୍ ରିଚାର୍ଜ କରିବା ହେବ ମହଙ୍ଗା ସମାଜସେବୀ ଆନ୍ନା ହାଜେରେ ଶୁକ୍ରବାର ଦିନ ପୁନେରେ ଏକ ଘରୋଇ ହସ୍ପିଟାଲ୍ରୁ ଡିସଚାର୍ଜ ହୋଇଛନ୍ତି ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅଲରାଉଣ୍ଡର ହେବା ଉପରେ ପ୍ରଶ୍ନ ଉଠାଇଲେ କପିଲ ଦେବ ଆସନ୍ତା ବର୍ଷ ଆଇପିଏଲ୍ ପୂର୍ବରୁ ମେଗା ଆକ୍ସନ୍ ହେବ ଏଥିପାଇଁ ନଭେମ୍ବର ତିରିଶ ପୂର୍ବରୁ ସବୁ ଦଳଗୁଡ଼ିକ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାକୁ କୁହାଯାଇଛି